Hello friends, welcome back to my new mini vlog। ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ତ ଆଜିର ଡେ ମୋର କେମିତି କ'ଣ ଯାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମନ୍ଦିର ଯିବା ପାଇଁ ସଂକ୍ରାନ୍ତିରେ ମୁଁ ରେଡ଼ି ହେଇଯାଇଥିଲି। ତ ରେଡ଼ି ହେଇକି ଖୁଡ଼ିଙ୍କୁ ୱେଟ୍ କରିଥିଲି, ସେ ଆସିଲେ ଆମେ ମିଶିକି ଯିବୁ ବୋଲି। ତ ଦେଖିବା ସେ କେତେବେଳେ ଆସୁଛନ୍ତି। ଫାଇନାଲି ସେ ଆସିଯାଇଥିଲେ। ତ ଆମେ ଏବେ ଚାଲିଲୁ ମନ୍ଦିର, ମିଶିକି ଯିବୁ। ତ ଫାଷ୍ଟ ଗାଁ ଠାକୁରାଣୀଙ୍କ ପାଖରେ ପୂଜା କରିଦେଇକି ଯିବୁ। ତ ଫାଷ୍ଟ ଆମେ ଆସିଥିଲୁ ମା ଡାଳଙ୍ଗ ପାଖକୁ, ଏଠି ପୂଜା କରିଦେଇକି ଦେନ୍ ଯିବୁ ଦୁଲନାଙ୍କ ପାଖକୁ। ଏଠି ବି ଆସିଥିଲୁ ହରି ମା ଦୁଲନାଙ୍କ ପୂଜା କରିଦେଲୁ। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମହାଦେବଙ୍କ ମନ୍ଦିରରେ। ଦେନ୍ ସେଠି ପୂଜା ସାରି ଆମେ ପୁଣି ଚାଲିଲୁ ହନୁମାନଙ୍କ ମନ୍ଦିରକୁ। ତ ଚାଲନ୍ତୁ ଯିବା ଏବେ ହନୁମାନଙ୍କ ମନ୍ଦିରକୁ। କେତେ ଜୋରସେ ଖରା ହେଉଛି। ତ ଫାଇନାଲି ହନୁମାନଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲୁ, ପୂଜା କରିବୁ ଯାଇକି। ଏ ଖରାରେ ମୋତେ ତ ଶୋଷ କଲାଣି, ମୁଁ ସେଥିଲାଗି ମାଜା ଗୋଟେ ପିଇ ଦେଇଥିଲି। ଦେନ୍ ଖରା ପାଇଁ ମୋ ମୁହଁରେ ମୋର ଚୁନି ବାନ୍ଧି ଦେଇଥିଲି। ତ ଚାଲିଲି ଏବେ ସାଇବାବାଙ୍କ ମନ୍ଦିରକୁ ଯିବା ଚାଲ। ତ ଫାଇନାଲି ପହଞ୍ଚିଗଲୁ। ଏଇଟା କେଉଁଠା ସାଇବାବାଙ୍କ ମନ୍ଦିର, କମେଣ୍ଟ କରନ୍ତୁ। ଦେନ୍ ଚାଲିଲୁ ଆମେ ଭିତରକୁ, ପୂଜା ସାରି ଦେଇକି ପୁଣି ଜଲ୍ଦି ଜଲ୍ଦି ଯିବାର ଅଛି। ଏଇଟା କମେଣ୍ଟ କରିକି କୁହନ୍ତୁ କେତେ ବଡ଼ ଏରିଆ, ଦେଖିପାରୁଛନ୍ତି ନା? ଦେନ୍ ଚାଲିଲୁ ଆମେ ପୁଣି ଆଉ ଗୋଟେ ମହାଦେବଙ୍କ ମନ୍ଦିରକୁ, ଶାଳେଶ୍ୱରଙ୍କ ମନ୍ଦିରକୁ। ଦେନ୍ ସେଠି ପୂଜା ସାରିକି ଆମେ ଚାଲ ଘରକୁ ରିଟର୍ଣ୍ଣ କରିବୁ ପୁଣି। ତ ଚାଲନ୍ତୁ ଏବେ ଯିବା ଭାରି ଘରକୁ। ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଥିଲି ଘରେ। ତ ମୋ ହାଲତ ଦେଖିପାରୁଥିବେ, ଖରାରେ ବୁଲି ବୁଲି ମୋ ହାଲତ କ'ଣ ହେଲାଣି। ତ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇକି ଉଠେ ତ ମୋ ଦେହ ପୁରା ଖରାପ ହେଇଯାଇଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଦେହ ପୁରା ଖରାପ ଅଛି। ତ ତାପରେ କ୍ଷୀରି ଦେଇଥିଲେ ଖୁଡ଼ି, ତ ସେଥିଲାଗି ମୁଁ କ୍ଷୀରି ଟିକେ ଖାଇ ଦେଇଥିଲି। ତ କ୍ଷୀରି ଖାଇବା ସହିତ ମୋ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, then like, comment, share, subscribe କରନ୍ତୁ। ରହୁଛି, thank you, bye bye, tata.